ଆପଣ ଦେଖିପାରୁଥିବେ ସଡନ ଏବେ 5 ମିନିଟ୍ ପୂର୍ବରୁ ଗୋଟେ ଟ୍ରକ୍ ବାଡ଼େଇ ଦେଇଛି ବାଇକରେ। ସେ ଯେ ଚଲଉଥିଲା କିଛି ହେଇନି ତ, ଖଣ୍ଡିଆ ଖଣ୍ଡିଆ ହେଇଛି। ମେଡିକାଲ ପଳେଇଲେ। ଗୋଡ଼ କୁଆଡେ ଭାଙ୍ଗି ଯାଇଛି। ଆପାଚି TVS ଆପାଚି RTR 160 ଟ୍ରକ୍ ଟି ଧୀରେ ଧୀରେ ଆସୁଥିଲା, ବାଇକ୍ ଟି ବାଡ଼େଇ ଦେଇଛି ଜୋରେ ଆଉ। ଚାଲନ୍ତୁ ଆମେ ଆପଣମାନଙ୍କୁ ସେ ଟ୍ରକ୍ ଟି ଦେଖିବୁ ଯୋଉଟା ବାଡ଼େଇଛି। यही ट्रक टा बाड़े दी चेपा है माड़ हो।